ରୋଗ ହେଇଗଲା ଯେ କେହି ଭଲ କରିପାରୁନାହାନ୍ତି କିନ୍ତୁ ଡାକ୍ତର ବାବୁ ଯଦି ରୋଗ ଭଲ ନହେଲା। ଆଚ୍ଛା ପୁଅ ମୁଁ ଜାଣିଗଲି ତୁ ଏଠିକି କଣ ପାଇଁ ଆଇଛୁ, ତୋର କିଛି ହଉନି ମହାନେ ଜାଲିଆ ତୁ ବୋର୍ଡ ଦେଖିକି ଆଇଛି ସେଠି ଡାକ୍ତରଙ୍କୁ ଲଣ୍ଠନ ଦେଖେଇକି 2000 ଟଙ୍କା ନେଇଯିବ ଆଉ କଣ। ହଉ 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 ତମେ ଆଦୌ ଚିନ୍ତା କରନି, ରୋଗ ଭଲ ନହେଲେ ମୁଁ ମୋ ପକେଟରୁ 2000 ଟଙ୍କା ଦେବି। ରୋଗ ଭଲ ହବନି, ରୋଗୀ ପଛକେ ମରିଯିବ ହେଲେ ରୋଗ ଭଲ ହବାଟି ନିଶ୍ଚିତ। କଣ କହିଲ ଡାକ୍ତର ବାବୁ, ରୋଗୀ ପଛକେ ମରିବ ରୋଗ ଭଲ ହେଇଯିବ? ହେ ଆଉ ବାଳ ଥବଟି ସେତେବେଳକୁ ସୁନି ପାମ୍ପୁଡି ଖାଇବାକୁ ମୋର ଏମିତିଆ ଚିକିତ୍ସା ଦରକାର ନାହିଁ। ଏ ବାଳ ହେଇଗଲା ଆଉ। ଆରେ ନାଇଁ ନାଇଁ ତୁମର ଡରିବାର କିଛି ନାହିଁ, ରୋଗ ମରିବ ରୋଗୀ ଭଲ ହେଇଯିବ ହେଲା। ମୁଁ ପୁରା ମୂଳରୁ ସଫା କରିଦେବି ଯେ ମଲା ପର୍ଯ୍ୟନ୍ତ ବି ଆଉ ରୋଗ ମୁହଁ ଦେଖିବନି। ହଁ ବ୍ୟସ୍ତ ହୁଅନି, କଣ ଅଛି କହିବାର କୁହ। ଆଚ୍ଛା ହଉ ଡାକ୍ତର ବାବୁ ମୋର କଣ ହେଇଛି କେଜାଣି ମୁଁ ଯେତେ ପ୍ରକାରିଆ ଖାଦ୍ୟ ଖାଇଲି ସ୍ୱାଦ ଜାଣିପାରୁନି। ରହରେ ପୁଅ ଆଜି ତତେ ସବୁ ସ୍ୱାଦ ଚଖେଇଦେବି। ନର୍ସ ନର୍ସ ନର୍ସ, ହଁ ହଁ କଣ କହୁଛ? କହୁଛି ଚାକିରିଟା ଛାଡ଼ିକି ଘରକୁ ଯାଅନି। କଣ ସେଠି ହଉଛି ଡ୍ୟୁଟି ଛାଡ଼ିକି ଦିନ ସାରା ଗୋଟା ମୋବାଇଲଟାକୁ ମୁହଁରେ ମାରିକି ବସିଛ? କି ଯୁଗ ଶଳା ହେଲା କେଜାଣି ଏଇ ମୋବାଇଲ ପାଇଁ ଯାହାକୁ ଦେଖ ଶଳା ସମସ୍ତେ ତଳମୁହାଁ ହେଇଗଲେଣି। କଣ ତଳମୁହାଁ ହେଇଗଲାଣି? ୟୁ ଡିକ୍ସନାରୀ ଦେଖୁଛି ପରା, କୋଉ ନାରୀ ହେତିକି ଡାଇଲେକ୍ଟ ଥାଉ ତମ ଦି ଜଣ ଯାକର। ମୁଁ ଶୁଣି ଶୁଣି ବହୁତ ବିରକ୍ତିଆ ହେଇଗଲିଣି, ବୁଝିପାରୁଛ? ତମ ଡାଇଲେକ୍ଟ ହେତିକି ଥାଉ। ବହୁତ ଡାଇଲଗ ବୋଲିଦେଲ ନା ପାପା ମମ୍ମି, ତମେ ଦି ଜଣ ଯାକ ଆଉ ଡାଇଲଗ ମାରନି। ଟିଭିରୁ ଦେଖିକି ଯେଉଁ କମେଡ଼ି ଭିଡ଼ିଓ ଡାଇଲଗ ମାରୁଛ ମୋତେ ଭଲ ଲାଗୁନି ହେଲା। ତେଣୁ ମୁଁ କ'ଣ କହୁଛି କି ବୁଝିଲ, ମାଙ୍କଡ଼ ଏଇନୁ ଆସିବ ହେରି, ତା ପାଇଁ କିଛି ଖାଦ୍ୟ ବ୍ୟବସ୍ଥା କର, ନହେଲେ ଏଣୁ ସିଏ ମୋତେ ପକେଇଦେବ ଦାଲୁ କରିକି। ହିପ୍ ହିପ୍ ହୁରେ ଆସିଗଲି ମୁରେ, ହିପ୍ ହିପ୍ ହୁରେ ଆସିଗଲି ମୁରେ। ହଁ ହଁ ଜାଣିଲି ଜାଣିଲି ତୁ ଆସିଲୁ, ବୁଝିଲୁ। ହଉ ଆ କିଏ ମନା କରୁଛି? ହଁ ହଁ ଆସିଗଲ ମାଙ୍କଡ଼ ଭାଇ ଆସିଗଲ, ଏ ମାଙ୍କଡ଼ ଭାଇ ଆସିଗଲା, ମାଙ୍କଡ଼ ଭାଇ ଆସିଗଲା। ହଁ ହଁ ମୁଁ ଆସିଗଲି ଆସିଗଲି ଆସିଗଲି। ଆଚ୍ଛା ହଁ ହଉ ତଳେ ଖାଇବା ଥୁଆ ହେଇଛି, ଯା ଖାଇଦେବୁ। ହଁ ତଳେ ଖାଇବା ଥୁଆ ହେଇଛି, ଯା ଖାଇଦେବୁ, ତାପରେ ଆମେ ଯିବା ଫିଲ୍ମ ଦେଖି। ହଉ ହଁ ହଁ ପାଇଗଲି ଖାଇବା। ପାପା ପାପା ଆମେ ଯାଉଛୁ ବୁଲିବାକୁ, ଫିଲ୍ମ ଦେଖିକି ତ ତମେ ଆସିଲ, ଏବେ ବସିକି ଲାପଟପ୍ରେ ବସିକି କାମ କଲଣି। ଆମେ ଯାଉଛୁ ଦି ଜଣ ଯାକ ବୁଲିକି ଆସିବୁ। ପାପା ପାପା ଆମେ ଯାଉଛୁ। ଯାଅ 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 ରେ ମା, ବୁଲିବାକୁ ଯାଅ ଯାଅ। ହଁ ହଁ ମୁଁ ବି ଯିବି ମୁଁ ବି ଯିବି ମୁଁ ବି ଯିବି। ହଁ ହଉ ଚାଲ ଯିବା, ଚାଲ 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 ଚାଲ। ହଁ ହଁ ଚାଲ ଚାଲ। ହଁ ହଉ ଦେଖିକି ଯାଅ ହେଲା, ଝୁଣ୍ଟିକି ପଡ଼ିବ ନହେଲେ। ହଁ ଶୁଣ, କରୋନା ଟାଇମ୍ ଟିକେ ଦୂରେଇକି ରହିବ। ହଁ ହଁ ବୁଝିଗଲୁ ବୁଝିଗଲୁ। ଚାଲ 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 ଚାଲ। ହଁ ହଁ ଚାଲ ଚାଲ ପଛେ ପଛେ ଯାଉଛି। ହଁ ଚାଲ ଚାଲ। ମାସ୍କ ଭିଡ଼ ମୁହଁରେ, ମୁହଁରେ ମାସ୍କ ଭିଡ଼, କିନ୍ତୁ ମୋ